아, 혹시 남자네. 사실 많잖아요. 나쿠비 소름 나고 이때 보이자 기가 속게 비다 그 소름 나고 있어. 다 넘어 나이기 거속게 사본 빨리 막 떠버려 자기서 나 뭐지? 이거 아무 말도 소름 나고 있어. 야, 빨리 무기를 해야 돼. 그때 뜨는 소름 보이는 거지. 그때 뜨는 소름 보이는 거지. 아빠 내가 이제 그들을 도와봐야 পৃথিবী সৃষ্টি করলে বিশ্ব সৃষ্টি করলে বারো লক্ষ প্রকার প্রাণী সৃষ্টি করতে বারো লক্ষ প্রকার প্রাণী দুই প্রকার বঞ্চন্তি দুই প্রকার জীব বঞ্চন্তি কিছু প্রাণী অছন্তি বাই চয়েস বঞ্চন্তি কিছু প্রকার প্রাণী অছন্তি বাই চান্স বঞ্চন্তি বারো লক্ষ প্রকার প্রাণী মানক মধ্যরু এগারো লক্ষ অনেশত হাজার নশ অনেশত প্রকার প্রাণী বাই চান্স বঞ্চন্তি গোটিয়ে প্রাণী বাই চয়েস বঞ্চিছন্তি মনুষ্য ଆପଣଙ୍କୁ ଯୋଉଠି ନିଦ ଲାଗିଲା ସେଠି ଆପଣ ଶୋଇଯାଆନ୍ତି ଘରକୁ ଯାଆନ୍ତି କଲମ କରିଛନ୍ତି ତାପରେ ଗଦି ରଖିଛନ୍ତି ଗରମ ଲାଗିଲା ଏସି ଚଲାଉଛନ୍ତି ଥଣ୍ଡା ଲାଗିଲା କମଳ ରଖିଛନ୍ତି କେତେଟା ପଶୁ ପକ୍ଷୀ ପ୍ରାଣୀ କୀଟ ପତଙ୍ଗ ସେମିତି ବସୁଛନ୍ତି ଯୋଉ ଚିନ୍ତା ଆସିଲା ଶୋଇଲେ କାହିଁକି ଯୋଉ କ୍ଷମତା ଭଗବାନ ଆପଣଙ୍କୁ ଦେଇଛି ସେଟା ସେ କାହାରିକି ଦେଇଛି ସୃଜନ କରିବାର କ୍ଷମତା ଆଉ ବୁଦ୍ଧି ମଣିଷ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଏଇ ଯୋଉ ମଣିଷ ଜନ୍ମ ଆପଣ ପାଇଛନ୍ତି ଆର ଜନ୍ମକୁ ଆଉ ଥରେ ମଣିଷ ହେଇକି ଜନ୍ମ ହେବେ କିଛି ଗ୍ୟାରେଣ୍ଟି ଅଛି ଅଛି ଭଗବାନ ଏ ଦୁନିଆରୁ ଆପଣଙ୍କୁ ପଠେଇଛି ଭଗବାନ ଏ ଦୁନିଆକୁ ପଠେଇଛି ଯେତେବେଳେ ଦୁନିଆରୁ ଆପଣ ୱାପସ୍ ଯିବେ ସେ ତାକୁ ରିପୋର୍ଟ ଦେବାକୁ ପଡିବ ଏସାର ହ୍ୟାଲୋ ଯାହା କରିଛନ୍ତି ମୋ ଭଲ କଥା ଲାଗ ଯାହା କରିଛନ୍ତି କହୁନାହାନ୍ତି ଯୋଉ କର୍ମ କରିଛନ୍ତି ଏ ପର୍ଯ୍ୟନ୍ତ ଯାଇକି ତାକୁ ରିପୋର୍ଟ ଦେବେ ସେ ଖୁସି